ତୁ ପଢୁଛୁ? କେତେ ପଢୁଛୁ? ଦୁଇ କ୍ଲାସ୍। କେନ୍ ସ୍କୁଲରେ? ବିଦ୍ୟାଳୟ। ତୁମର ଗାଁ ସ୍କୁଲ ଥି କେନ୍ ଗାଁ? ସାଲେପାଲି। ସାଲେପାଲି ସାଲେପାଲି ବୋଲେ ଇନେ ଗୋଟେ ଅଛି ସାଲେପାଲି। ଆଚ୍ଛା, ଏଇ ଟଙ୍ଗିଆଟେ ଧରିଛୁ, କାଁ କରୁଛୁ? ଏଇଠି କାଟିଛୁ। ତୁଇ ବି ଚିରୁଛୁ? ତୋର ବାପା ଚିରୁସନ୍? ତୋର ବାପା କାଠ ଚିରିକିରି ପଇସା କମାସନ୍ କି ଘର ଜାଲବାର ଲାଗି? ଘର ଜାଲବାର ଲାଗି। ଆଚ୍ଛା ଆଚ୍ଛା, ତୁଇ ପଢ଼ା ପିଲା ନା, ଭଲ ପଢ଼ୁଛୁ? କେତେ ମାର୍କ ରଖିଥିଲୁ? ଆଚ୍ଛା ଆଚ୍ଛା, ନି କହିବାର ତାର, ଭଲସେ ପଢ଼ବୁ, ହେ ଭଲସେ ପଢ଼ବୁ। ଆଉ ତୁମର ଚଲବାର ଅସୁବିଧା ଅଛି କି? ହଉ ତୁ ବାବୁ, ନହେଲେ କେନ୍ତା କିରି ଟଙ୍ଗିଆ ଧରିକିରି ବାପାର ସାଙ୍ଗେ ଯୋଉଛୁ? ଠିକ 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 ଅଛେ ଠିକ ଅଛେ, ହଁ ଭଲସେ ପଢ଼ବୁ। ହଁ ହଉ, ତୋର ନାଁ କାଁ ନାଁ ନି କହିଲୁ ଯେ ମୋତେ? ଟିଙ୍କଲ ନାଗ। ଆଚ୍ଛା, ଭେରି ଗୁଡ୍ ଭେରି ଗୁଡ୍, ଭଲସେ ପଢ଼ମା, ହଁ ବଡ଼ ଲୋକ ହଁ ଜୀବନରେ। ସାର୍ ଟିକେ ଶୁଣିବେ? ଆଜ୍ଞା। ଆମେ ତ ଆକ୍ଚୁଆଲି ଭୋଜି ଖାଇକରି ଫେରୁଥିଲୁ ଚନ୍ଦନବାଟିରୁ, ଆଉ ଆପଣ ଗୋଟେ ଝିଅକେ କିଛି କାଣା କୋଶ୍ଚିନ୍ ପଚାରୁଥିଲେ, ତ ମୁଇଁ ଭିଡ଼ିଓ କଲି, ତାପରେ ମୋତେ ଭଲ ଲାଗ୍ଲା, ତାର ଏଜୁକେସନ୍ ଉପରେ ବୋଧେ ପଚାରୁଥିଲେ, ତ ସେଥିର୍ଲାଗି ଟିକେ ଆପଣ ଜିଲ୍ଲା ପରିଷଦ ମେମ୍ବର ଅଛନ୍, ତ କାଣା ବୁଝା ସୁଝା କରୁଛନ୍ ବୋଲି ମୋତେ ଇଚ୍ଛା ଲାଗ୍ଲା, ଭିଡ଼ିଓ ସୁଟିଂ ବି କରିଦେଲି। କାଣା ହେଲା କି, ଛୋଟ ଝିଅଟେ ତାର ବାପାର ସାଙ୍ଗେ ସ୍କୁଲ ଡ୍ରେସ୍ ପିନ୍ଧିକି ଟଙ୍ଗିଆ ଧରିଥିଲା ତ? ଆଜ୍ଞା ଆଜ୍ଞା। ବୋଇଲେ କାଠ ଚିରି ଯାଉଛୁ ବୋଲୁଥିଲେ, ବୋଇଲେ ମୁଇଁ ପଚାରିଲି କି ପଢ଼ାପଢ଼ି କରୁଛେ କି ନି, ଏଜୁକେସନ୍ ସ୍ଥିତି କେନ୍ତା ଅଛେ ଇନ, ଛୁଆ ଭଲ ପଢ଼ୁଛେ କି ନି, ତାର ପରିବାରର ସ୍ଥିତି କାଣା, ହେଟା ଟିକେ ବୁଝୁଥିଲି ଜଷ୍ଟ। ଓହୋ ଆଜ୍ଞା। ଆଚ୍ଛା, ଆକ୍ଚୁଆଲି ନେତାମାନେ ବି ଏନ୍ତା ହେବାର କଥା, ଖାଲି ବଡ଼ ଲୋକ ସାଙ୍ଗେ କଥା ନେଇ ହେଇକରି ଛୋଟ ଛୋଟ ଛୁଆମାନଙ୍କୁ, ଆମର ଭବିଷ୍ୟତ ଯେହେତୁ ସେମାନେ ବି ଦେଶର ଭବିଷ୍ୟତ, ବଢ଼ିଆ ପ୍ରୟାସଟେ ଆପଣ କରିଛନ୍। ଆଜ୍ଞା, ଆମର ପ୍ରକୃତି ହେଟା ଆଜ୍ଞା, ତଳ ସ୍ତରର ଲୋକମାନଙ୍କର ସାଙ୍ଗେ ପହଲାରୁ ମିଶିଛୁ, ଆଜି ବି ମିଶୁଛୁ, ଆଜି 20 ବର୍ଷ ହେଲା ପଞ୍ଚାୟତ ପଲିଟିକ୍ସ କରୁଛୁ। ଆଜ୍ଞା ଆଜ୍ଞା। ଆଉ ସେଥିର୍ ଲାଗି ଦେଖିଲେ ଏନ୍ତା ଜିନିଷ ମାନେ ଟିକେ ପଚାରବା କଥା। ଆଜ୍ଞା ଆଜ୍ଞା। ଆଉ ଏଇଟା ମୁଁ ପଚାରିଦେଲି ଆଜ୍ଞା, କିଛି ଖରାପ ନି ଭାବେ। ଠିକ ଅଛି ଆଜ୍ଞା, ରହିଲି, ନମସ୍କାର ଆଜ୍ଞା।